ଗୁଡ଼ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍ ଆଜି ଆମେ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପାଠ ନମ୍ବର ନଅ ତୁମରି ଧ୍ୟାନୀ ଦୀପାଲି ଜାଲି ପାଠର ଅବଶିଷ୍ଟାଂଶ ପ୍ରଶ୍ନ ଉତ୍ତରକୁ ଆମେ ଆଜି ଆଲୋଚନା କରିବା ହେଲା ତାହେଲେ ଆରମ୍ଭ କରିବା ଦେଖ ନମ୍ବର ଚାରି ମହାତ୍ମା ଗାନ୍ଧୀଙ୍କୁ ଯେପରି ଜାତିର ପିତା ବାପୁଜୀ କୁହାଯାଇଛି ସେହିପରି ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିବା ଅନ୍ୟ କେତେକ ମହାପୁରୁଷଙ୍କୁ ମଧ୍ୟ ଲୋକେ ଶ୍ରଦ୍ଧାରେ କେତେକ ଉପାଧି ଦେଇଛନ୍ତି কস্তম্ভৰে জাতীয় নেতা আৰু খ্ভৰে সেই মৰ উপাধিগুড়িক অঁ উপযুক্ত নামসহ উপাধি কৰ দেখ ক স্তম্ভ খ স্তম্ভ নেহেৰু কণ হ'ব চাচাজী হেনা চাচাজী নেহেৰু সুভাষ চন্দ্ৰ বোষ কণ হ'ব নেতী সুভাষ চন্দ্ৰ বোষ লাদুৰ শাস্ত্ৰী কণ হ'ব শান্তিদূত লাববাহাদুৰ শাস্ত্ৰী গোপবন্ধু দাস কণ হ'ব উৎকলমণি গোপবন্ধু দাস মধুসূদন দাস কুবুদ্ধ ମଧୁସୂଦନ ଦାସ ତା'ପରେ ସ୍ୱାମୀଜୀ ବିବେକାନନ୍ଦ ହେଲା ପାଞ୍ଚ ନମ୍ବର ଦେଖ ଯେପରି ଅଜ୍ଞାନ ଅନ୍ଧାର ବ୍ୟବହୃତ ହୋଇଛି ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର କିପରି ବ୍ୟବହୃତ ହେବ ଲେଖ ଜ୍ଞାନ ଅଜ୍ଞାନ ହେଲା ବିଦ୍ୟା ବୁଦ୍ଧି ରୋଗ ଶୋକ ଶୋକ ସାୟା ମୋହ ମାୟା ହେଲା ତାପରେ ଦେଖ ଗାନ୍ଧିଜୀଙ୍କ ଉଦାର ଗୁଣ ଗୁଡ଼ିକ ମାଠିଆ ଭିତରୁ ବାହାର କରି ଲେଖ ହେଲା সত্য হ'ব অহিংসা হ'ব অস্ত হ'ব নাই হিংসা হ'ব নাই পৰশ্ৰীকৰ হ'ব নাই ক্ৰোধ হ'ব নাই ব্ৰহ্মচৰ্য হ'ব প্ৰেম হ'ব হ'লে ঘৃণা হ'ব নাই জাতি ভেদ হ'ব নাই হেল তাৰ দেখিজী চিত্ৰসম তামক জ গান্ধীজী কণ নাম থকা সেইটো আমি যোৱা মাহাত্মা গান্ধী হ'ব বাপুজী হ'ব স্বামীজী হ'ব নাই नेताजी हेबो नहीं, गुरुजी हेबो नहीं, महात्मा है मोहनदास करमचंद गांधी भी हेबो जातिर पिता मध्या है है ना?